ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 3 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ନମ୍ବର 1, ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ସମସ୍ତ ପଦବୀ ପାଇଁ ଖାଲି ପଦବୀ ତାଲିକା ମାଗିଥିଲା। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ୍ ଡି ପଦବୀ ପାଇଁ ବର୍ତ୍ତମାନ 11,050ଟି ପଦବୀ ଖାଲି ଅଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଖାଲି ପଦବୀ ତାଲିକା ମାଗିବା ପରେ ଏହା ଜଣାପଡ଼ିଛି ଯେ ଏହି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନମ୍ବର 2, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ୁଥିବାରୁ ଖୋଲିଲା ଆଉ 4ଟି ଗେଟ୍। ମୋଟ 6ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। 2ଟି ଗେଟ୍ ଖୋଲିଥିବା ବେଳେ ଜଳଭଣ୍ଡାରର ଜଳସ୍ତର 626.37 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା 74.472 କ୍ୟୁସେକ୍ ଜଳ। ନମ୍ବର 3, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ମାମଲାରେ ବନ୍ଧା ହେଲେ ମଧୁସ୍ମିତା ସିଂ। ଝାରସୁଗୁଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ପୂର୍ବତନ ନିର୍ବାହୀ ଅଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ଜାମଦାର ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଗିରଫ କରିଛି। ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଜାରି ରହିଛି। ନମ୍ବର 4, 2020 ଦିଲ୍ଲୀ ଦଙ୍ଗା ମାମଲାରେ ଅଭିଯୁକ୍ତ ସର୍ଜିଲ ଇମାମ ଓ ଉମର ଖାଲିଦ ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଫଳରେ ଉଭୟ ଅଭିଯୁକ୍ତ ବର୍ତ୍ତମାନ ପାଇଁ ଜେଲରେ ହିଁ ରହିବେ। ଏହା ପୂର୍ବରୁ ୟୁଏପିଏ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତସଲିମ ଅହମ୍ମଦକୁ ମଧ୍ୟ ହାଇକୋର୍ଟ ଜାମିନ ଦେବାକୁ ମନା କରିଦେଇଥିଲେ। ନମ୍ବର 5, ଦେଶର ପ୍ରଥମ made in India chip Bharat Semicon India 2025ରେ 32 beet ମାଇକ୍ରୋପ୍ରୋସେସର launch କରାଯାଇଛି। ଏହା ଭାରତରେ ନିର୍ମିତ ପ୍ରଥମ ସ୍ୱଦେଶୀ ଚିପ୍। ଏହି ଚିପ୍ର ନାମ ବିକ୍ରମ। ଏହି ଚିପ୍ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ଏହାକୁ ଅନ୍ତରୀକ୍ଷ ଏବଂ ପ୍ରତିରକ୍ଷା କ୍ଷେତ୍ର ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ନମ୍ବର 6, ଗୋପାଳପୁର ଥାନାରେ ନାବାଳିକା ଫିନାଇନ୍ ପିଇବା ଘଟଣାରେ ପୁରୁଷ ବନ୍ଧୁକୁ ପୁଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ନାବାଳିକାକୁ ଅପହରଣ ଓ ଯୌନ ନିର୍ଯାତନା ଦେଇ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କେଉଁ ପରିସ୍ଥିତିରେ ଏପରି ହେଲା ତାର ତଦନ୍ତ କରୁଛି ପୁଲିସ। ନମ୍ବର 7, ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଛାତ୍ରଛାତ୍ରୀ ହେଉଛନ୍ତି ଏଠାରେ ଭଗବାନ ଏବଂ ଶିକ୍ଷକ ହେଉଛନ୍ତି ପୂଜାରୀ। ଏହି ଶିକ୍ଷା ରୂପକ ମନ୍ଦିରରେ ସବୁବେଳେ ସକାରାତ୍ମକ ବାତାବରଣ ରହିବା ନିହାତି ଆବଶ୍ୟକ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସନ୍ନ୍ୟାସୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାଁରେ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲ ସୋମବାର ରାତିରେ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲି ମଦ ପିଉଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏନେଇ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଙ୍ଗଳବାର ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି। ନମ୍ବର 8, ଜଣେ ବ୍ୟବସାୟୀଙ୍କ ଠାରୁ ବଳପୂର୍ବକ ପୁଲିସ ଭୟ ଦେଖାଇ 9 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ରାୟଗଡ଼ା ପୁଲିସ 3 ଜଣ ଗୃହରକ୍ଷୀ ସମେତ 7 ଜଣଙ୍କୁ ଗିରଫ କରିଛି। ଲୁଟ୍ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବିଷମ କଟକ ଥାନାର ହୋମଗାର୍ଡ ଇନ୍ଦ୍ରମଣି କରକରିଆ, କଲ୍ୟାଣସିଂହପୁର ଥାନାର ତାମନ୍ନା ପ୍ରାସ୍କା ଓ ଦିଲୀପ ଗର୍ଡ଼ିଆ। ନମ୍ବର 9, ଆସନ୍ତା 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଗ୍ରହଣ ହେବ। ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି ଛତିଶା ନିଯୋଗ ବୈଠକ। ବୈଠକରେ ନିଷ୍ପତ୍ତି ନିଆଯାଇଛି 7 ତାରିଖ ଦିନ 12ଟା ସୁଦ୍ଧା ନୀତି ନିର୍ଘଣ୍ଟ ଶେଷ କରାଯିବ। ଏହାପରେ 12:57ରୁ ପାକତ୍ୟାଗ କରାଯିବ। କୌଣସି ଦେବନୀତି କରାଯିବ ନାହିଁ। ଗ୍ରହଣ ସ୍ପର୍ଶ ରାତି 9:57ରେ ହେବାକୁ ଥିବା ବେଳେ ସର୍ବମୋକ୍ଷ ରାତି 1:27ରେ ହେବ। ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ସେହିପରି 2:40ରେ ମଙ୍ଗଳ ଆରତୀ ହେବ। ନମ୍ବର 10, ଏନ୍ଏସି ପରେ ଏବେ ବଢ଼ିବ ଜିଲ୍ଲା। ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବଡିଭିଜନ। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଏବେ ଏନ୍ଏସି କରାଯାଇଛି, ଆଗକୁ ଜିଲ୍ଲା, ପଞ୍ଚାୟତ ଓ ସବଡିଭିଜନ ବିଭାଜିତ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ବଡ଼ ଜିଲ୍ଲାକୁ ନେଇ ଛୋଟ ଛୋଟ ନୂଆ ଜିଲ୍ଲାରେ ପରିଣତ କରାଯିବ। ନମ୍ବର 11, ନିଜ ହାତରେ ନାଳ ସଫା କଲେ ବିଡ଼ିଓ ମ୍ୟାଡ଼ାମ। ଅଫିସରଙ୍କୁ ଲୋକେ ଭୁରି ଭୁରି ପ୍ରଶଂସା କଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଲୋକଙ୍କୁ ସଚେତନ କରିବା ପାଇଁ ସ୍ପଟକୁ ଗଲେ ବିଡ଼ିଓ ମ୍ୟାଡ଼ାମ। ସୋମବାର ସିନାପାଲି ବ୍ଲକରେ ପ୍ରଶାସନିକ କାର୍ଯ୍ୟକ୍ରମ ଚାଲିଥିଲା। ଅଫିସରମାନଙ୍କୁ ଲୋକମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଜଣାଇଥିଲେ। କିଛି ଲୋକ ବିଡ଼ିଓ ମ୍ୟାଡ଼ାମ ପାଖକୁ କିଛି ଲୋକ ଯାଇ ନର୍ଦ୍ଦମା ସମସ୍ୟା ସମ୍ପର୍କରେ କହିଥିଲେ। ଅଭିଯୋଗ ଶୁଣି ବିଡ଼ିଓ ମ୍ୟାଡ଼ାମ ନିଜେ ନାଳ ସଫା କରିବାକୁ ବାହାରି ପଡ଼ିଥିଲେ। ନମ୍ବର 14, ଯାତ୍ରା ମଝିରେ ଆଖି ବୁଜିଲେ ବାପା, ତଥାପି ଷ୍ଟେଜରେ ପୁଅ କଲେ ଅଭିନୟ। ବାପା ମଶାଣିକୁ ଯାଉଥିଲେ, ପୁଅ ଷ୍ଟେଜରେ ଅଭିନୟ କରୁଥିଲେ। ବାପା ସେପଟେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ, ହେଲେ ପୁଅ କିନ୍ତୁ ମୁହଁରେ ପାଉଡର ମାରି ଷ୍ଟେଜ୍ରେ ଅଭିନୟ କରୁଥିଲେ। ବଡ଼ମ୍ବା ବ୍ଲକର ମାଣିଆବନ୍ଧରେ ଯାତ୍ରା କୋଣାର୍କ ଗଣନାଟ୍ୟ ନିଜର ନାଟକ ପରିବେଷଣ କରୁଥିଲା। ଠିକ୍ ଏତିକି ବେଳେ ଖବର ଆସିଲା, ନାଟକର ହିରୋ ଜିତୁଙ୍କର ବାପା ଆଉ ଏ ଦୁନିଆରେ ନାହାନ୍ତି। ନମ୍ବର 15, ଭୂମିକମ୍ପ କେତେ ଭୟଙ୍କର ହୋଇପାରେ, ତା'ର ଛାତିଥରା ଉଦାହରଣ ଆସିଛି ଆଫଗାନିସ୍ତାନରୁ, ଯେଉଁଠି ଭୟଙ୍କର ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା ଚାଲିଗଲାଣି 1400ରୁ ଅଧିକ ଜୀବନ। ରବିବାର ମଧ୍ୟରାତିରେ ଭୂମିକମ୍ପର ମହାତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବ ଏତେ ଅଧିକ ଯେ ଆଫଗାନିସ୍ତାନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ମିଳିଥିବା ସୂଚନା ଅନୁସାରେ 1411 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ନମ୍ବର 16, ବନ୍ୟା ପାଇଁ ପଞ୍ଜାବର ପରିସ୍ଥିତି ଖରାପ। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ପୂରା ପଞ୍ଜାବକୁ ପାଣି ଘେରରେ ରଖିଥିବା ବେଳେ ଏହି ସଙ୍କଟ ସମୟରେ ସାରା ଦେଶ ପଞ୍ଜାବ ସହ ଛିଡ଼ା ହୋଇଛି। ପଞ୍ଜାବର ଆମ୍ ଆଦମୀ ପାର୍ଟିର ବିଧାୟକ, ମନ୍ତ୍ରୀ ଓ ସାଂସଦ ନିଜ ମାସକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପଠାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବକୁ ସବୁ ପ୍ରକାରର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଇତିମଧ୍ୟରେ ହରିୟାଣା ପଞ୍ଜାବକୁ 5 କୋଟି ଟଙ୍କା ଆର୍ଥିକ ସହାୟତା କରିଥିବା ସୂଚନା ମିଳିଛି। ନମ୍ବର 17, ଓଡ଼ିଶାର ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପାଇଁ 200ଟି ଆସନ ଅନୁମୋଦିତ ହୋଇଛି। ଜାତୀୟ ମେଡିକାଲ କମିଶନ ଏହି ମଞ୍ଜୁରୀ ଦେଇଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100ଟି ସିଟ୍ ଅନୁମୋଦିତ ହୋଇଥିବା ବେଳେ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପାଇଁ ମଧ୍ୟ 100ଟି ସିଟ୍ ଅନୁମୋଦିତ ହୋଇଛି। ଚଳିତ 2025-26 ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ।